आर्ट एजुकेशन पढ़िबा आर्ट एजुकेशन रे फर्स्ट सिलेबस कोन रहिछि ताकू टिके देखिदबा कि कोन रहिछि ए विषय रे कोन केमते पढ़िबा तो फर्स्ट देछि आर्ट एंड एस्थेटिक्स हला आर्ट एंड एस्थेटिक्स कोन एटा कोन एटा ना होछि आर्ट एंड एस्थेटिक कहला माने कला और सौंदर्य शास्त्र को बुझाए हला ए यूनिट रे हमें पढ़िबा कोन ना कलार सौंदर्य एवं एहार कोन ना दार्शनिक दिग विषय रे हला फिलोसफी ब्रांच ऑफ फिलोसफी देछि ना तो होछि त दार्शनिक दिग ऊपर हमें पढ़िबा सौंदर्य शास्त्र हमर होछि किपरि दर्शन शास्त्र रो गोटे शाखा हेई परिबो हला एस्थेटिक एज फिलोसफी जोड़ा देछि आ गोटा देछि कि मीनिंग एंड डायमेंशन सब एस्थेटिक रो माने कोन एहार विभिन्न दिग सब रहिछि से तार माने कोन सेगुडा दिन विषय पढ़िबा तापर कहछि कि आर्ट एज ए फॉर्म ऑफ एस्थेटिक जोटा इंडियन आर्ट रो सब होछि कोन फॉर्म सब रहिछि से फॉर्म विषय रे हम देखिबा इंडियन आर्ट एंड रस ऑफ प्रिंसिपल्स तो सब कोन ना होछि हमर सब रस रहिछि हैला जो भारतीय कला रो सब रस रहिछि केमितिया रस रे से होछि एटा महत्तर प्रतिपादन से करूछि जेमते कि शृंगार रस अछि वीर रस अछि करुणा रस अछि बहुत प्रकार रस हमर अछि से सब संपर्क में यूनिट 1 रे देखिबा तापर अछि इंपोर्टेंस इन एजुकेशन ଆମର ପାଠ ପଢାରେ କଳାର କଣ ଆବଶ୍ୟକ ରହିଛି ହେଲା ଆର୍ଟ ର କଣ ଏମିତି ଆବଶ୍ୟକତା ରହିଲା ପାଠ ପଢାରେ ସେ ସବୁ ଜିନିଷରେ ମଧ୍ୟ ଆମେ ୟୁନିଟ 1 ରେ ଦେଖିବା ହେଲା ତାପରେ ୟୁନିଟ 2 କଣ କହୁଛି ନା ୟୁନିଟ 2 ରେ ଅଛି ୟୁନିଟ 2 ରେ ଅଛି ଆମର ଯୋଉ ଆର୍ଟ ହେଲା ଆର୍ଟ କେମିତି ଗୋଟେ ଏଜୁକେशन ର ମାଧ୍ୟମ ହେଇପାରିବ आर्ट एज ए मीडियम ऑफ एजुकेशन केमिति हे परिबो से सब विषय रे हमें देखिबा तठ देछि कि आर्ट एज ए मीडियम ऑफ एजुकेशन शिक्षार माध्यम भाबरे कलाटा केमिति आवश्यक रहुछि तापर देछि आर्ट एज ए यूनिफाइंग प्रिंसिपल इन एजुकेशन जोटा कि हम कोन कहबा ना हमर होछि तार सब कोन सब प्रिंसिपल सब रहिछि आर्ट रो जोटा कि हमर कोन ना एजुकेशन को प्रभावित करूछि होला तापर कहछि आर्ट एंड सोसाइटी आ गोटे ह्यूमन डेभलपमेंट जोटा कि समाज आ मनुष्यर व्यक्तित्व विकास रे हमर आर्ट रो कोन भूमिका रहिछि हैला कोन रहिछि देखिबा तापर कहछि आर्ट फॉर सेल्फ एक्सप्रेशन इन ऑब्जर्वेशन एंड सेंस ऑफ एप्रिसिएशंस एटा कोन ना निजर भावना को प्रकाश करिबा पई एवं कौनसी जिनिस को गभीर भावरे कोन ना होछि ऑब्जर्वेशन करिबा पई हमर आर्ट केमिते सहाय्य करे हैला सेटा हमर यूनिट 2 रे अछि यूनिट 3 कोन कहछि ना प्लेस ऑफ विजुअल आर्ट एंड परफॉर्मिंग आर्ट इन टीचिंग शिक्षा दान रे हमर कोन ना होछि परफॉर्मिंग आर्ट माने प्रदर्शन कला आ गोटे होछि कोन विजुअल आर्ट जोटा कि दृश्य कला एटा केमिते स्थान पाइछि देखिबा the different form of visual and performing art जोटा कि परफॉर्मिंग आर्ट जेमते कि कहबा डांस म्यूजिक ड्रामा ए सब जिंस विजुअल आर्ट कहला माने पेंटिंग स्कल्पचर ए सब रहिछि से सब डिफरेंट फॉर्म विषय रे हमें जानि पाएथरे तापर कहछि ड्रामा आज टीचिंग नाटक माध्यम रे पिला मानन किपरि पढेबा हला से सब जिंस रहिछि ड्रामा एज ए फॉर्म ऑफ टीचिंग केमिते तार होछि कोन माध्यम रे पढ़ा जाई परिबो तापर कहछि आइडेंटिफिकेशन ऑफ लोकल आर्ट फॉर्म एंड देयर इंटीग्रेशन टू टीचिंग लर्निंग ता माने कोन ना लोकल आर्ट जो सब शिक्षादान सहित केमिति जो लोकल आर्ट को जोड़िबा हला आ होछि असेसमेंट केमिति करिबा हमर आर्ट को केमिति असेसमेंट करिबा ए सब दिनस रहिछि यूनिट 3 रे आ यूनिट 4 कोन कहछि ना यूनिट 4 रे हमर अछि कोन ना होछि कंट्रीब्यूशन ऑफ कंटेम्पोरारी थिंकर्स माने आधुनिक चिंताधारा करूथबा व्यक्ति विशेष माने तांकर आर्ट को नै कि चिंताधारा कोन अछि तांकर अवदान कोन अछि का विषय देछि ना रविंद्रनाथ टैगोर विषय देछि एके कुमार स्वामी विषय देछि हर्बर्ट रीड एवं एलियट
ଏଜନର ହେଲା ଙ୍କ ବିଷୟରେ ସବୁ ଦେଇଛି। ତାଙ୍କ ଉପରେ କଣ ପାଶ୍ଚାତ୍ୟ ଦାର୍ଶନିକ ମାନଙ୍କ ମତରେ ଆର୍ଟ କଣ, ଭାରତୀୟ କଳା ସଂସ୍କୃତିକୁ ନେଇକି ତାଙ୍କର ଚିନ୍ତାଧାରା କଣ ଅଛି, ପ୍ରକୃତିକୁ ନେଇକି କଣ ଅଛି, ଶିକ୍ଷା ମାଧ୍ୟମରେ କଳା ମାଧ୍ୟମରେ ଶିକ୍ଷା କେମିତି ପାଇପାରିବ ସେ ସବୁ ବିଷୟରେ ସେମାନେ ଯାହା ଯାହା କହିଛନ୍ତି ସେ ସବୁ ଜିନିଷ ବିଷୟରେ ପଢ। ହେଲା ୟୁନିଟ୍ 5 କଣ କହୁଛି ଆର୍ଟ କ୍ରାଫ୍ଟ ଇନ୍ ଏଜୁକେସନ। ଆର୍ଟ ଆଉ କ୍ରାଫ୍ଟ ହଉଛି ଏଜୁକେସନରେ କଣ ଦେଇଛି ସେ କହିଛି ଆର୍ଟ କଣ ହେଲା, କ୍ରାଫ୍ଟ ଆମର କଣ, ହସ୍ତଶିଳ୍ପ ହସ୍ତଶିଳ୍ପ ଆଉ କଳା ମଧ୍ୟରେ କଣ ସବୁ ସମ୍ପର୍କ ରହିଛି ହେଲା, ଟ୍ରାଡିସନାଲ କ୍ରାଫ୍ଟ ର ଇମ୍ପୋର୍ଟାଣ୍ଟ କଣ, ଆଉ ଗୋଟେ ହଉଛି ଏସିଓ ପିଡବ୍ଲ୍ୟୁ ଯୋଉଟା ସମାଜ ପାଇଁ କୋଉଟା ହେଇଥାଏ ସେ ସବୁ କାର୍ଯ୍ୟର ମ୍ୟାମ୍ ଭଏସ୍ ଆସୁନି। ଭଏସ୍ ଆସୁନି, ଏବେ ଆସିଲା? ଏବେ ଆସୁଛି ଭଏସ୍? ହ୍ୟାଲୋ। ୟେସ୍ ମ୍ୟାମ୍ ଆସିଲା। ହଁ ହଁ। ତ ଆମର ହଉଛି ଇଣ୍ଡିଆନ୍ ଫେଷ୍ଟିଭାଲ ସବୁ କଣ ରହିଛି, ତାର ହଉଛି ଇମ୍ପୋର୍ଟାଣ୍ଟ କଣ ଅଛି, ଆର୍ଟିଷ୍ଟିକ ସିଗ୍ନିଫିକାନ୍ସ କଣ ସବୁ ରହିଛି, ସବୁ ଜିନିଷ ଆମେ ୟୁନିଟ୍ 5 ରେ ପଢିବା ହେଲା। ଏତିକି ହିଁ ସବୁ ରହିଛି ୟୁନିଟ୍ 1 ରୁ 5 ଯାଏଁ। କଣ କେମିତି କଳା କଣ କଣ ନାହିଁ, ଖାଲି ଆମେ ଆର୍ଟ କହି ଦଉଛନ୍ତି କିନ୍ତୁ ତାର ଏସ୍ଥେଟିକ୍ କଣ ତାକୁ ବୁଝି ପାରୁନାହାନ୍ତି, ଏଇ ସବୁ ଜିନିଷରେ ହିଁ ଏଥିରେ କହିଛି। ହେଲା ଏଇଟା ଗୋଟେ ପିଡିଏଫ ଟେ ସାର୍ ପ୍ରୋଭାଇଡ କରିଛନ୍ତି, ସେଇଥିରେ ହିଁ ପଢା ହବ। କିନ୍ତୁ ସେଥିରେ ଟିକେ ଏଇ ଗୋଟେ ଜିନିଷ ଦେଇ ନଥିଲା ବୋଲି ମୁଁ ସେଟାକୁ ହ୍ୟାଣ୍ଡ ରିଟନ ନୋଟ୍ସ ରେ କନଭର୍ଟ କରିଦେଇଛି, ଏଇଟା ଟିକେ ଦେଖିଦିଅ। ଖାଇବି ଟିକେ କହିଲେ ସୁଲତା ଦେଇଦେଲେ କିଛି ମ୍ୟୁଟ କରିଦିଅ ସମସ୍ତେ। ତ କହିଛି the definition Latin word art which means skill or craft ହେଲା। ତ ୱାର୍ଡ ଆମର ଆର୍ଟ ଟା କୋଉଠୁ ଆସିଛି ନା ଆମର from the Latin word art ରୁ ହିଁ ଆସିଛି, ତ ଯାହା ମାନେ ହଉଛି ସ୍କିଲ୍ ଆଉ କ୍ରାଫ୍ଟ। ତ ଲାଟିନ ୱାର୍ଡ ହଉଛି ଆର୍ଟ, ସ୍କିଲ୍ ଆଉ କ୍ରାଫ୍ଟ ହଉଛି ତାର ମିନିଂ। According to encyclopedia, art is the use of skill, imagination to create aesthetic objects. ମାନେ ଆର୍ଟ ହଉଛି କଣ ଆମର ଗୋଟେ ଏମିତିକା ମାନେ ଜିନିଷ ଯୋଉଟା କି ୟୁଜ ହୁଏ ଆମର କଣ ନାମ ହଉଛି ଯୋଉଟା କି ଶୈଳୀ ଯେମିତି କି ସ୍କିଲ୍ ସବୁ ଆମର ଯାହା ରହିଲା, ଆମର ଇମାଜିନେସନ ସବୁ ରହିଲା, ଆମେ କଣ କରିବା ନା ଏସ୍ଥେଟିକ୍ ଅବଜେକ୍ଟ କ୍ରିଏଟ କରିବା। ଯେମିତି ମ୍ୟାମ୍ ସୌନ୍ଦର୍ଯ୍ୟ ଭଏସ୍ କଣ, ଆସୁନି ସେ ଟୋଟାଲି। ସୌନ୍ଦର୍ଯ୍ୟ ଭଏସ୍ ମାନେ କଣ କଟ୍ ହଉଛି ନା ମ୍ୟାମ୍ ଭଏସ୍ ହିଁ ଆସୁନି? ମ୍ୟାମ୍ ଟୋଟାଲ ବି ଆସୁନି, କଟ୍ ହଉଛି ମ୍ୟାମ୍। ଓହୋ ଏବେ ଆସୁଛି କ୍ଲିୟର? କଣ ଆଜି ନେଟୱାର୍କ ପ୍ରୋବ୍ଲେମ ହଉଛି କେଜାଣି? ଏବେ ମ୍ୟାମ୍ ଆସୁଛି ଏବେ ତ? ଆସିଲା। ଏବେ ଆସୁଛି ହଉ। ତ according to encyclopedia କହୁଛି କି art is the use of skill, ଆର୍ଟ ହଉଛି କଣ ଯୋଉଟା କି ଇମାଜିନେସନ ଯୋଉଟା କି କ୍ରିଏଟ କରେ କଣ ଏସ୍ଥେଟିକ୍ ଅବଜେକ୍ଟସ୍। ଆମର ଯାହା ସବୁ ଆମେ କଣ କଳ୍ପନା କରିଥାନ୍ତି, ଯେମିତି କି ସୌନ୍ଦର୍ଯ୍ୟର ଅନୁଭବ କରିଥାନ୍ତି, ସେଟା ଆମେ କଣ ନା ଆର୍ଟ ମାଧ୍ୟମରେ ତାକୁ ପ୍ରକାଶ କରିଥାନ୍ତେ। Art is a documented expression created through a medium which anyone can କଣ ନା ହଉଛି access, listen, see and experience। ତ କଣ ଆମର ହଉଛି ଆର୍ଟ ଗୋଟେ ଡକୁମେଣ୍ଟ ବୋଲି କହିପାରିବା, ଡକୁମେଣ୍ଟ ଅଫ ଏକ୍ସପ୍ରେସନ ବୋଲି କହିପାରିବା। ଯାହା ଯାହା ସବୁ ଏକ୍ସପ୍ରେସନ ଆମର ଥାଏ, ଯାହା ସବୁ ସବୁ ଆମେ ଅନୁଭବ କରିଥାନ୍ତି, ଆମର କଣ ନା ହଉଛି ମନୋଭାବ ଯାହା ସବୁ କରିଥାନ୍ତି, ସେଟାକୁ ଆମେ କଣ କରିଥାନ୍ତି ନା ଆର୍ଟ ମାଧ୍ୟମରେ ପ୍ରକାଶ କରିଥାନ୍ତି, ଆଉ ଯୋଉଟାକୁ ଆମେ ଦେଖିପାରନ୍ତି, ଶୁଣି ପାରନ୍ତେ,
ଆଉ experience ମଧ୍ୟ କରିପାରନ୍ତି ହେଲା କରିପାରନ୍ତି। The art has different forms। ହଁ ଭଏସ କଟିଲା। ହ୍ୟାଲୋ। ଆର୍ଟ ଲାଟିନ ୱାର୍ଡ କୋଉଠି ଆସିଛି ତା ମିନିଂ ଟା ଆଉ ଥରେ ଟିକେ କହିଦିଅନ୍ତୁ ସାର୍। ଏଇଠି ଅଛି ଲେଖିଛି the word art comes from the Latin word art which means skill or craft। skill or craft। ହେଲା art has different form like କଣ କଣ ସବୁ different form ଅଛି art ର ନା fine art ଅଛି visual art ଅଛି decorative art ଅଛି design ସବୁ ରହିଛି ଆଉ craft ରହିଛି ସବୁ ରହିଛି କୋଉଟା ନା art ର different form ରେ art ର different form ରେ ସବୁ ଆମର ରହିଛି which these broad category there are several artistic activities like architecture, music, opera, theater, dance, painting, sculpture, illustration, drawing ये सब रही हमर कोथरे ना होची आर्ट रो कैटेगरी रे हैला सेवरल आर्टिस्टिक एक्टिविटीज सब रही गुड़ा आर्ट मध्यरे तापर कहला क्लासिफिकेशन ऑफ आर्ट फॉर्म्स कौन सब क्लासिफिकेशन सब रही आर्ट फॉर्म्स आर क्लासिफाइड इनटू सेवरल कैटेगरीज बहुत सारा कैटेगरी रे डिवाइड हेची हमर आर्ट रो फॉर्म गुड़ा which reflect a different style of art creation अलगा अलगा स्टाइल रो क्रिएशन द्वारा हमर कोन हेची ना आर्ट सब डिफरेंट भाव रे क्रिएट हेची हैला कौन सब रही आर्ट रे ना लिखी फाइन आर्ट अच्छी विजुअल आर्ट अच्छी प्लास्टिक आर्ट सब अच्छी डेकोरेटिव आर्ट अच्छी परफॉर्मेंस आर्ट अच्छी आउ अप्लाइड आर्ट मध्य रही बहुत सारा हमर रही लिखी फाइन आर्ट इज ए विजुअल आर्ट created for aesthetic and intellectual purposes। These artworks are created mainly for aesthetic reasons and not commerce purposes। Fine art are created through drawing, painting, printing, and sculpture। ତ କଣ କହିଛି ନା ଫାଇନ୍ ଆର୍ଟ ରେ କହିଛି ଫାଇନ୍ ଆର୍ଟ ହଉଛି ଆମର କଣ ନା ଗୋଟେ ପ୍ରକାରର ଭିଜୁଆଲ ଆର୍ଟ ହେଲା ଯୋଉଟା କ୍ରିଏଟ ହେଇଥାଏ ଆମର କଣ ଆସ୍ଥେଟିକ୍ ଆଉ ଇଣ୍ଟେଲେକ୍ଚୁଆଲ ପର୍ପୋଜେସ୍ ପାଇଁ ଯୋଉଟା କି ସୁନ୍ଦରତା ଭାବଟାକୁ ପ୍ରକାଶ କରିବା ପାଇଁ ହିଁ ଆମେ କଣ ଫାଇନ୍ ଆର୍ଟ ଟାକୁ ୟୁଜ କରିଥାନ୍ତି। These artwork are created mainly for aesthetic reasons and not common purposes। definition ଗୋଟେ ହିଁ ଦିଆ ହେଇଛି କି according to encyclopedia ଯୋଉଟା ଦେଇଛନ୍ତି ସେଇଟା art is the use of the skill and imagination to create aesthetic objects ଏତିକି ଏଇଟା ଲେଖିବ ଆଉ ଗୋଟେ ଲେଖି ଦେଇ ପାରିବ କି ହଉଛି art is a documented expression created through a medium which anyone can access listen see and experience। ଏଇଟା ସ୍କ୍ରିନଶଟ ମାରିଦିଅ ନହେଲେ ପରେ ତମେ ମାନେ ଲେଖିଦବ। ମ୍ୟାଡ଼ାମ ଗ୍ରୁପ ରେ ନୋଟ ଟା ସେଣ୍ଡ କରିଦେବେ। ହଁ ମୁଁ ସାରଙ୍କୁ ପଠେଇଦେବି ସାର୍ ତମ ମାନଙ୍କୁ ଦେଇଦେବେ ହେଲା। ଆଜ୍ଞା ଆଜ୍ଞା ମ୍ୟାମ୍ କ୍ଲାସ ସବୁ କରିବାକୁ ନୋଟ ଟା ମିଳିଗଲେ ଗ୍ରୁପରେ ମ୍ୟାଡ଼ାମ ଆମକୁ ଟିକେ ସୁବିଧା ହବ। ଆଜ୍ଞା ସବୁ ହଁ ଗ୍ରୁପରେ ହଁ ମ୍ୟାମ୍ ନୋଟ ଟା ଟିକେ ପଠେଇ ଦିଅନ୍ତୁ। ଠିକ ଅଛି ମୁଁ ସାରଙ୍କୁ ଦେଇଦେବି ସାର୍ ତମ ମାନଙ୍କୁ ଦେଇଦେବେ ଆଉ କୋଉ ଗ୍ରୁପ ରେ ସବୁ ଆଜ୍ଞା ଆଜ୍ଞା ପଠେଇବା କଥା ଦେଇଦେବେ ସାର୍ ହେଲା। ଏବେ ଆମେ ଡାଉନଲୋଡ କରିପାରିବୁ। ଏବେ ମୁଁ ମ୍ୟାଡ଼ାମ କ୍ଲାସ ପରେ ଦେବି କ୍ଲାସ ଏଇ ସେସନ ଟା ସରିଲା ପରେ ଦେଇଦେବେ। କ୍ଲାସ ପରେ ହଁ ମୁଁ କ୍ଲାସ ପରେ ଆଜ୍ଞା ହଁ ମୁଁ ଏଇଟା କ୍ଲାସ ସରିଲା ପରେ ମୁଁ ସାରଙ୍କୁ ଦେଇଦେବି ସାର୍ ତମକୁ ଦେଇଦେବେ ହେଲା ଏଇଟା ୟାର ଗୋଟେ ପିଡିଏଫ ଟା ଅଲଗା ଥିଲା ସେଟା ମାନେ ଏଇଟା କଣ କହିଲ ଆର୍ଟ ଏଜୁକେସନ ଟା ଟିକେ ଆମେ ଯୋଉଟା କି ଜାଣିଛନ୍ତି ନିତିଦିନ ୟୁଜ କରୁଛନ୍ତି ସବୁ ଜିନିଷ ହିଁ ଏଇଥିରେ ଅଛି ମେନ୍ କଥା ହେଲା କି ଲେଖିବା ପାଇଁ ଟିକେ ପିଲାଙ୍କୁ ପ୍ରୋବ୍ଲେମ ହୁଏ ତ ସେଇଟାକୁ ବୁଝିବା ପାଇଁ ପ୍ରୋବ୍ଲେମ ହୁଏ ଲେଖିବା ପାଇଁ ପ୍ରୋବ୍ଲେମ ହୁଏ ବୋଲି ମୁଁ ଏଥିରେ କଣ କରୁଛି ନା କିଛିଟା ଫଟୋ ସବୁ ଆଡ କରୁଛି ଯୋଉଟା କି ବୁଝିବା ପାଇଁ ତମମାନଙ୍କୁ ସୁବିଧା ହବ ତ ସେଗୁଡା ଏଇ ପିଡିଏଫ ଟା ନହେଲେ ମୁଁ ପଠେଇଦେବି ଆଉ ହେଲା ଏଥିରେ ସବୁ କିଛି ନାହିଁ ଅଳ୍ପ କିଛି ହିଁ ଅଛି ଆଉ ସେ ଅଲଗା ପିଡିଏଫ ଯୋଉଟା କି ସବୁ କିଛି ଅଛି ସେଇଟାକୁ ଅଲଗା ପଠେଇଦେବି ଆଉ ଏ ପିଡିଏଫ ଟାକୁ ଅଲଗା ପଠେଇଦେବି ହେଲା।
ତ ତାପରେ କଣ ଦେଇଛି ନା କ୍ଲାସିଫିକେସନ ତ ଆମେ ଦେଖିଲେ ଆର୍ଟ ମ୍ୟାମ୍ ଫର୍ମ ର ଯୋଉ ବହୁତ ସାରା ଗ୍ରୁପ ରେ ଛାଡା କ୍ଲାସିଫିକେସନ। ହେଇଛି ସେଇ ପିଡିଏଫ ଟା ଆଜ୍ଞା? ଗ୍ରୁପ ର କୋଉଟା ଛଡା ହେଇଛି ମୁଁ ଜାଣିନି। ନା ସେଟା ନୁହଁ, ଏଟା ନୂଆ ପିଡିଏଫ ରେ। ଏଇ ଏ ପିଡିଏଫ ରେ ପିଡିଏଫ ଭଲ ଟା କାହା ପାଖରେ ନଥିବ, ଏଇଟା ମୁଁ ହିଁ କ୍ରିଏଟ କରିଛି, ମୁଁ ବନେଇଛି ତ ଏଇଟା ନଥିବ ତ କାହା ମ୍ୟାମ୍ ପାଖରେ। ଆମେ ଦିଟା ସାରା ଲେଖିବୁ ନା ଏଇଟା ଲେଖିବୁ ସେଟା ଲେଖିବୁନି, କେମିତି କଣ କରିବୁ? କିଛି ନାହିଁ, ତମକୁ ଯୋଉଟା ସୁବିଧା ଲାଗିବ, ତମକୁ ଯୋଉ ୱାର୍ଡିଙ୍ଗ ଟା ତମକୁ ଇଜି ଲାଗୁଛି ସେଇ ୱାର୍ଡିଙ୍ଗ ଟା ତମେ ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ ଏଥିରେ। ଏଇ ଜିନିଷଟା ଯୋଉ ପିଡିଏଫ ରୁ ମୁଁ ତମକୁ ପଢେଇଥାନ୍ତି ଏବେ, ସେ ପିଡିଏଫ ରେ ଏଇ ଜିନିଷଟା ନଥିଲା। ସେ ଡାଇରେକ୍ଟ ଆରମ୍ଭ ହେଇଛି କି ଆମର ଏସ୍ଥେଟିକ କାହାକୁ କୁହାଯାଏ। ତ ତମେ ଯଦି ଏସ୍ଥେଟିକ ବିଷୟରେ ମୁଁ ତମକୁ ପଢେଇଦେବି, ଆର୍ଟ ବିଷୟରେ ଜାଣିପାରିବନି ନା ତମେ। ତ ସେଥିପାଇଁ ଅଲଗା କରିକି ମୁଁ ଏଇଟାକୁ ନୋଟ ମୁଁ ବନେଇଥିଲି। ଯୋଉଟା କି ତମର ଆର୍ଟ ବିଷୟରେ ଜାଣିବା ପାଇଁ ଅଛି, ସେଥିରେ ଆମର ଆର୍ଟ ବିଷୟରେ ନାହିଁ, ଯୋଉ ପିଡିଏଫ ଟା ମୋ ପାଖରେ ଅଛି ତମକୁ ପଢେଇବି ଯୋଉଥିରେ, ହେଲା। ହଁ, ଏବେ ଦେଖ। ତ ଆମର ଆର୍ଟ କହିଲା କଣ ନା ହଉଛି ଆର୍ଟ ଗୋଟେ ଏମିତିକା ଜିନିଷ ଯାହା ଏମିତିଆ ଗୋଟେ ଶବ୍ଦଟେ ଯାହାକି ଆମର ଲାଟିନ ୱାର୍ଡ ଆର୍ଟ ହିଁ ଆସିଅଛି। ଆଉ ତା ମିନିଂ କଣ ନା ସ୍କିଲ୍ ଆଉ କ୍ରାଫ୍ଟ, ଯୋଉଟା କି ଆମେ କ୍ରାଫ୍ଟ ଯେମିତି ବନଉଛନ୍ତି ହ୍ୟାଣ୍ଡମେଡ କ୍ରାଫ୍ଟ ସବୁ ବନଉଛନ୍ତି, ସବୁ ହଉଛି କୌଶଳ ସବୁ ଶିଖୁଛନ୍ତି, ସେଇଟାକୁ ହିଁ ଆମେ ଆର୍ଟ ବୋଲି କହୁଛନ୍ତି। ତ ସେଇ ଆର୍ଟ ଟା ଆମର ହଉଛି କଣ, ବହୁତ ପ୍ରକାର ଡିଫରେଣ୍ଟ ଟାଇପ ର ଆର୍ଟ ସବୁ ଅଛି। ଯୋଉଟା କି ଆମେ ଏଇଠି ଦେଖିଲେ କଣ ନା ଫାଇନ୍ ଆର୍ଟ, ଭିଜୁଆଲ ଆର୍ଟ, ଡେକୋରେଟିଭ ଆର୍ଟ ଆଣ୍ଡ ଡିଜାଇନ୍ ଆଣ୍ଡ କ୍ରାଫ୍ଟ ଆର୍ଟ। ତ ଏଠି କଣ ଦେଇଛି, ଏଠି ଫାଇନ୍ ଆର୍ଟ, ଭିଜୁଆଲ ଆର୍ଟ, ପ୍ଲାଷ୍ଟିକ ଆର୍ଟ, ଡେକୋରେଟିଭ ଆର୍ଟ, ପରଫମାନ୍ସ ଆର୍ଟ, ଆପ୍ଲାଏଡ ଆର୍ଟ, ବହୁତ ସାରା ଜିନିଷ ଦେଇଛି। ତ ଫାଇନ୍ ଆର୍ଟ ଯୋଉ ଦେଇଛି, ଫାଇନ୍ ଆର୍ଟ ଇଜ ଏ ଭିଜୁଆଲ ଆର୍ଟ, ଯୋଉଟା କି ଆମେ କହୁଛନ୍ତି କି ଯୋଉଟା କି ଆମେ ଦେଖିପାରିବା, କ୍ରିଏଟେଡ ଫର ଏସ୍ଥେଟିକ ଆଣ୍ଡ ଇଣ୍ଟେଲେକ୍ଚୁଆଲ ପରପୋଜେସେସ୍। ତ ଆମେ କଣ ନା ହଉଛି ସୌନ୍ଦର୍ଯ୍ୟ ବୋଧଟାକୁ ମନ ଭିତରେ ଯୋଉଟା ଥାଏ ଆମର ହଉଛି କଣ ନା ହଉଛି ତାକୁ ଦେଖିଦେଲେ ହଠାତ୍ ମାଇଣ୍ଡରେ ଆସେ କି ହଁ ଏଟା ଏସ୍ଥେଟିକ ହେଇଛି, ମାନେ କଣ ନା ହଉଛି ବହୁତ ସୁନ୍ଦର ହେଇଛି ବୋଲି, ହେଲା। ତ ସେଇ ସୌନ୍ଦର୍ଯ୍ୟ ଭାବକୁ କଣ ନା ଉନ୍ମୋଚନ କରିବା ପାଇଁ ଆମେ କଣ କରିଥାନ୍ତେ ନା ଆର୍ଟ କରିଥାନ୍ତେ। ତ ଏଥିରେ ଆମର କଣ କଣ ଯିବ ନା ଡ୍ରଇଂ ଯିବ, ପେଣ୍ଟିଂ ଯିବ, ପ୍ରିଣ୍ଟିଂ ଯିବ, ସ୍କଲପଚର ସବୁ ଯିବ, ଏଇଗୁଡାକ ଆମର ଏଥିରେ ଯିବ। ଯେମିତି କିି ଦେଖ ଏଇଟା ପିକ୍ଚର ସବୁ ମାନେ ଏମିତି ହେଇଛି, ଏଗୁଡା କଣ ଆମର ହଉଛି ଯୋଉ ପଥରରେ ଖୋଦେଇ କାମ ହେଇକି ଆମର କଣ ହେଇଥାଏ ନା ହଉଛି ବହୁତ ସାରା ମାନେ ଆମର ସବୁ ଆର୍ଟ ସବୁ ଆମର କ୍ରିଏଟ ହେଇଥାଏ। ଏଗୁଡାକ ଏମିତି ହେଇପାରିବ। ତାପରେ ହଉଛି ତାପରେ ଗୋଟେ ଅଛି ଦେଖ ଭିଜୁଆଲ ଆର୍ଟ, ଭିଜୁଆଲ ଆର୍ଟ ରେ ସେ କଣ କହିଛି ନା ଭିଜୁଆଲ ଆର୍ଟ ଆର୍ ଦ କ୍ରିଏସନ ହ୍ବିଚ୍ କ୍ୟାନ୍ ବି ସିନ୍ ବାଇ ପିପଲ ଲାଇକ୍ କଣ ନା ପେଣ୍ଟିଂ, ସ୍କଲପଚର, ଫାଇନ୍ ଆର୍ଟ, ଡେକୋରେଟିଭ ଆର୍ଟ, ଯୋଉଗୁଡାକ ତମେ ଦେଖିପାରିବ, ହେଲା। ଯୋଉଗୁଡାକ ତମେ ଦେଖିପାରିବ, ଏଇଗୁଡାକ ସବୁ ଆମର ଯାଉଛି। ତାପରେ ଆଉ କଣ କହିଛି ନା ପ୍ଲାଷ୍ଟିକ ଆର୍ଟ, ପ୍ଲାଷ୍ଟିକ ଆର୍ଟ କହିଛି ଦିଜ୍ ଆର୍ଟ ଫର୍ମ ହାଭ୍ ଥ୍ରୀ ଡାଇମେନସନ ଦାଟ ଇଜ ଲେନ୍ଥ, ବ୍ରିଥ, ହାଇଟ। These are form are made up of materials like clay, stone, metals, wood, paper, and so on. ତ ପ୍ଲାଷ୍ଟିକ ଆର୍ଟ ରେ କଣ ସବୁ ଏଇ ଜିନିଷ ସବୁ ୟୁଜ ହୋଇଥାଏ। ଆଉ ଆମର ଲେନ୍ଥ, ବ୍ରିଥ, ହାଇଟ ଏ ସବୁ ମଧ୍ୟ ମପା ହେଇଥାଏ ଆମର କୋଉଥିରେ ନା ପ୍ଲାଷ୍ଟିକ ଆର୍ଟ ରେ। ହେଲା, ଯୋଉଥିରେ ଦେଖ କ୍ଲେ ରେ ସବୁ ଛୋଟ ଛୋଟ କରିକି ଆମେ ବନେଇଥାନ୍ତି ଏଗୁଡା, ହେଲା। ତାପରେ କହିଛି ଡେକୋରେଟିଭ ଆର୍ଟ, ଡେକୋରେଟିଭ ଆର୍ଟ ରେ କଣ ନା ଦିଜ୍ ଆର୍ ଦ ଆର୍ଟ ଫର୍ମ ହ୍ବିଚ୍ ଆର୍ ଅଲସୋ ନୋନ୍ ଆଜ୍ ornamental arts. These art form are mainly used for decoration purposes. For example, clothes, jewelry, furniture, glass, ହେଲା ଏଗୁଡାକ ସବୁ ଆମର କଣ ହେଇଥାଏ ନା ହଉଛି ବହୁତ ସାରା ornament ସବୁ ତିଆରି ହେଇଥାଏ। ବହୁତ ସାରା ଫର୍ଣ୍ଣିଚର ତିଆରି ହୁଏ, ଗ୍ଲାସ ର କିଛି ଜିନିଷ ତିଆରି ହୁଏ। ଏଗୁଡାକୁ ଆମେ କଣ କହିଥାନ୍ତେ ନା ଡେକୋରେଟିଭ, ଯାହା ଯାହା ଡେକୋରେଟିଭ ଆଇଟମ ସବୁ ନେଇକି ତମେ ଘରେ ସଜେଇ ଥାଅ, ସେଇ କି ତମ ଦେହକୁ ସଜେଇ ଥାଅ, ସେ ସବୁ ଜିନିଷ ହଉଛି ଡେକୋରେଟିଭ ଆର୍ଟ ରେ ହିଁ ଯିବ। These art can be made using different materials like clay, wood, metal ଏସବୁ ନେଇକି ଆମର ୟୁଜ ହେଇଥାଏ। ଆଉ ଗୋଟେ ଦେଲା ପରଫମାନ୍ସ ଆର୍ଟ, ଯୋଉଟା କି ଦିଜ୍ ଆର୍ଟ ଫର୍ମସ୍ ଇନକ୍ଲୁଡ ବୋଥ କଣ ନା ଅଡିଓ ଆଣ୍ଡ ଭିଜୁଆଲ ଆକ୍ଟିଭିଟି, ଯୋଉଟା କି ଆମେ ପରଫମାନ୍ସ କରିଥାନ୍ତେ ଦେଇଥାନ୍ତେ। କୌଣସି ପ୍ରକାର ଅପେରା, ମ୍ୟୁଜିକ, ହେଲା ଡ୍ୟାନ୍ସ ଏସବୁକୁ ଆମେ ପରଫମାନ୍ସ ଆର୍ଟ ବୋଲି କହିଥାନ୍ତି। ଯୋଉଟା କି ଏଇଟା ଆମର ପରଫମାନ୍ସ ଆର୍ଟ ରେ ଯାଇପାରିବ, କିଛି ଗୋଟେ ସଙ୍ଗ ଟେ କିଏ ଗୋଟେ ଗାଉଛି ସେଟା ଗୋଟେ ପରଫମାନ୍ସ ଆର୍ଟ ରେ ହିଁ ଯାଇପାରିବ, ହେଲା। ତାପରେ ଆମର ଆସିଲା ଆପ୍ଲାଏଡ ଆର୍ଟ, ଯୋଉଟା କି ଦିଜ୍ ଆର୍ଟ ଇନକ୍ଲୁଡ ଅଲ୍ ଦ ଆକ୍ଟିଭିଟିଜ ଇନ ହ୍ବିଚ୍ ଅଫ aesthetic designs are used in everyday objects like sofa, chair, cup, clock, tablet, table, ହେଲା। applied art include architecture, computer art, photography, fashion designer, etc. ତ ଆପ୍ଲାଏଡ ଆର୍ଟ କହିଲା ମାନେ କୋଉଟାରେ ଯିବ, ଏଇଗୁଡାକ, ହେଲା। ସୋଫା ହେଇଗଲା, ଚେୟାର ହେଇଗଲା, ଏଗୁଡାକ ସବୁ ଥୁଆ ହେଇଛି, ସବୁ ଯାକ ଆପ୍ଲାଏଡ ଆର୍ଟ ରେ ଯିବ। ଏଟା ପରଫର୍ମିଂ ଆର୍ଟ ରେ ଯିବ,
ଆମର ହଉଛି ପ୍ଲାଷ୍ଟିକ ଆର୍ଟ ରେ ଯିବ ଏଗୁଡା ହେଲା। ଏଗୁଡାକ ଜିନିଷ ଆମର ଅଛି। ଏସବୁ ଆର୍ଟ ର କ୍ଲାସିଫିକେସନ ଆମର ଯାଉଛି ହେଲା। କ୍ଲାସିଫିକେସନ ଟା ଆମର ଯାଉଛି। ତାପରେ ଆସିଲା ଆମର ଏସ୍ଥେଟିକ୍ ଆଜ ଏ ବ୍ରାଞ୍ଚ ଅଫ ଫିଲୋସଫି। ଏବେ ଆସିଲା ଆମର ଏସ୍ଥେଟିକ୍। ଏସ୍ଥେଟିକ୍ ଆମେ କାହାକୁ କହିବା ହେଲା। କଣ ହେଇଛି what is it? Aesthetic is the philosophy of art. It is the study of beauty and taste. ତ ଆମର କଣ ଏସ୍ଥେଟିକ୍ ଆମେ କାହାକୁ କହିବା? ଏସ୍ଥେଟିକ୍ ତ ଆମର କଣ? ସେମିତି ଯଦି ଆମେ ଦେଖିବା ହେଲା, ଯଦି ଆମେ ଦେଖିବା ତାହେଲେ ଏସ୍ଥେଟିକ୍ ଆମର କଣ ନା ଏସ୍ଥେଟିକ୍ ହଉଛି ଗୋଟେ କଣ ନା ସୁନ୍ଦର ମାନେ କଣ ଯୋଉଟା କି ସୁନ୍ଦର ଆମେ ବୁଝିଛନ୍ତି ହେଲା। ଯୋଉ ସୁନ୍ଦରଟା ଆମେ ବୁଝିଛନ୍ତି ଆମ ମନ ଭିତରୁ ଗୋଟେ ଯୋଉଟା ସୁନ୍ଦରତା ଆସୁଛି ସେଇଟାକୁ ହିଁ ଆମେ ଏସ୍ଥେଟିକ୍ ବୋଲି ଆମେ କହିଥାନ୍ତେ ହେଲା। ସେଇଟାକୁ ହିଁ ଆମେ ଏସ୍ଥେଟିକ୍ ବୋଲି କହିଥାନ୍ତେ। ଯେମିତି କି ଧର ଗୋଟେ ଆମେ କିଛି ଗୋଟେ ଦେଖିଲେ, ଯେମିତି କି ସୂର୍ଯ୍ୟ ଉଦୟ ହଉଛି, ପୁରା ନାଲି କିରଣ ସବୁଆଡେ କଣ ବିଚ୍ଛୁରିତ କରିକି ସବୁଆଡେ ପକେଇଛି। ତ ତାକୁ ଆମେ ଦେଖୁଛନ୍ତି ଆଉ ଭାବୁଛନ୍ତି କି କେତେ ସୁନ୍ଦର ଦେଖା ହଉଛି। ସେଇ ଯୋଉ ଭାବନାଟା, ସେଇ ଭାବନାଟାକୁ ହିଁ ଆମେ କଣ କହିଥାନ୍ତେ ନା ଏସ୍ଥେଟିକ୍ ବୋଲି ଆମେ କହିଥାନ୍ତେ ହେଲା। ତ ଏସ୍ଥେଟିକ୍ କଣ ନା ଫିଲୋସଫି ଅଫ ଆର୍ଟ, ଯୋଉଟା କି ଇଟ୍ ଇଜ ଷ୍ଟଡି ଅଫ ବିୟୁଟି ଆଣ୍ଡ ଟେଷ୍ଟ। ବିୟୁଟି ଆଉ ଟେଷ୍ଟ କୁ ଯିଏ ଷ୍ଟଡି କରେ ତାକୁ ହିଁ ଆମେ କଣ କହିଥାନ୍ତେ ନା ଏସ୍ଥେଟିକ୍ ବୋଲି ଆମେ କହିଥାନ୍ତେ ହେଲା। ତ ହ୍ୱାଟ ଡଜ ଇଟ୍ ଡୁ? କଣ କରେ? It looks at how we create and how we feel when we see or experience it. ତ ଏଟା କଣ ନା ହଉଛି ଏଟା କଣ କରେ ନା it looks at how we create art. ଆମେ କେମିତି ଆର୍ଟ ଟାକୁ କ୍ରିଏଟ କରିଛନ୍ତି, କେମିତି ଆମେ ଫିଲ୍ କରୁଛନ୍ତି ଯେତେବେଳେ କି ଆମେ ତାକୁ ଦେଖୁଛନ୍ତି ହେଲା। ଯେତେବେଳେ ଆମେ ତାକୁ ଦେଖୁଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି, ଯେତେବେଳେ ଆମେ ତାକୁ କଣ ନା ହଉଛି ଗୋଟେ ଆର୍ଟ ର କ୍ରିଏସନ କୁ ଆମେ ଯେତେବେଳେ ଫିଲ୍ କରୁଛନ୍ତି, ସେତେବେଳେ କଣ ସେଟାକୁ ଫିଲିଙ୍ଗସ୍ ଦଉଛି ଆମକୁ, ସେଇଟା ହିଁ କରେ। ତ ଅରିଜିନ କଣ ଲେଖିଛି? The word comes from the Greek word aesthetis ହେଲା। aesthetis ରୁ ଆସିଅଛି, ଯୋଉଟା କି ଗ୍ରୀକ ୱାର୍ଡ ରେ ଯାହା ମାନେ ହଉଛି କଣ ନା ପରସେପସନ ହେଲା। ଏହାର ମାନେ ହଉଛି ଆମର କଣ ନା ହଉଛି ପରସେପସନ। ପରସେପସନ ମାନେ କଣ ନା ହଉଛି ଫିଲିଂ ଅର ସିଙ୍ଗ ସମଥିଙ୍ଗ ଥ୍ରୁ ଆୱାର ସେନ୍ସେସ୍। ଆମ ସେନ୍ସ ଦ୍ଵାରା ଆମେ ଯାହା ଫିଲ୍ କରିଥାନ୍ତି ତାକୁ ହିଁ ଆମେ କଣ କହିଥାନ୍ତେ ନା ହଉଛି ଏସ୍ଥେଟିକ୍ ବୋଲି କହିଥାନ୍ତେ। ତ ସେଥିପାଇଁ ତାକୁ କୁହାଯାଏ କଣ ନା ପରସେପସନ୍ସ ବାଇ ସେନ୍ସେସ୍, ମାନେ ଇନ୍ଦ୍ରିୟ ଦ୍ଵାରା ଯାହା ଆମେ ଅନୁଭବ କରିଥାନ୍ତି ତାକୁ ହିଁ ଆମେ କଣ ନା ଏସ୍ଥେଟିକ୍ ବୋଲି କହିଥାନ୍ତି ହେଲା। ଆଚ୍ଛା, ତାପରେ କଣ କହିଛି ନା ହଉଛି କହିଛି କି it was first used in 18th century by a German philosopher named Alexander Baumgarten। ତ ଆମର କଣ ଆଲେକ୍ଜାଣ୍ଡର ବୋମଗାର୍ଟେନଙ୍କ ଦ୍ଵାରା ଅଠର ଶତାବ୍ଦୀ ବେଳକୁ ଏଟା କଣ ହେଇଥିଲା ନା ହଉଛି ବିକାଶ ଲାଭ କରିଥିଲା ହେଲା। ଆଲେକ୍ଜାଣ୍ଡର ବୋମଗାର୍ଟେନ ପ୍ରଥମେ ହିଁ ଏସ୍ଥେଟିକ୍ ଶବ୍ଦଟି ବ୍ୟବହାର କରିଥିଲେ। କେବେ ନା 18 ସେଞ୍ଚୁରୀ ବେଳକୁ ହେଲା। ତ ସ୍କୋପ କଣ ଦେଇଛି ନା it groups together different field like poetry, music, dance, sculpture and study their beauty। ଏଟା କଣ କରିଥାଏ ନା ହଉଛି ସବୁ ହଉଛି ଡିଫରେଣ୍ଟ ଟାଇପ ର, ଯେମିତି ପୋଏଟ୍ରି ହେଇଗଲା। ତାକୁ ଧର କିଛି ଗୋଟେ କବିତାଟେ ଶୁଣିଲେ, ସେ କବିତା ଯେତେବେଳେ ଶୁଣୁଛନ୍ତି ଆମେ ପୁରା ଭାବୁଛନ୍ତି କି କେତେ ସୁନ୍ଦର ଏଟା ଲେଖା ହେଇଛି। ସେଇ କବିତା ପଢିଲା ବେଳେ ଆମେ ପୁରା ପଳେଇ ଯାଉଛନ୍ତି ସେଇ ସମୟକୁ ବା ସେଇ କବିତାରେ ଲେଖା ହେଇଥିବା ପ୍ରତ୍ୟେକଟି ପଂକ୍ତିର ଭାବନାକୁ। ସେଇଟାକୁ ହିଁ ଆମେ କଣ କରିବା, ଯୋଉଟା ଫିଲ୍ କରୁଛନ୍ତି ସେଟାକୁ ଆମେ ଏସ୍ଥେଟିକ୍ ବୋଲି କହିବା ହେଲା। ଗୋଟେ ମ୍ୟୁଜିକ ଆମେ ଶୁଣିଲେ, ସେ ମ୍ୟୁଜିକ ଟା ଖାଲି ମାନେ ଯେତେବେଳେ ଶୁଣଉଛି ଆମକୁ, ଆମେ ପୁରା ଭାବ ବିହ୍ୱଳିତ ହେଇକି ସେଇ ସମୟକୁ ପୁରା ପଳେଇ ଯାଉଛନ୍ତି। ସେଇଟା ହିଁ ଆମେ ଏସ୍ଥେଟିକ୍ ବୋଲି ଆମେ କହିପାରିବା ହେଲା। ଦେଇଛି ଦେଖ, aesthetic the feel of beauty କଣ ନା ହଉଛି it is branch of philosophy that studies why we like what we like। କଣ ଆମେ ଲାଇକ୍ କରୁଛୁ, କାହିଁକି ଆମେ ଲାଇକ୍ କରୁଛୁ। ଯେମିତି କି ଆମେ କହିପାରିବା imagine you are walking in a park, you see a rose। ତମେ କଣ କରୁଛ ନା ଗୋଟେ ପାର୍କ ରେ ୱାକିଂ କରୁଛ, ୱାକିଂ କରିବା ସମୟରେ ଗୋଟେ ରୋଜ ଟାକୁ ଦେଖିଲ। ତ if you think this is a red flower with a nice smell, that is normal observation। ଯେତେବେଳେ ତମେ କଣ କରୁଛ, ଦେଖୁଛ ଆଉ କହୁଛ କି ହଁ ଏ ଗୋଟେ ରେଡ ଫୁଲଟେ ଆଉ ବହୁତ ଭଲ ସ୍ମେଲ ହଉଛି, ତାହେଲେ ଗୋଟେ ନର୍ମାଲ ଅବଜରଭେସନ କଲ କି ହଁ ମୁଁ ଯାଉଛି ଗୋଟେ ଫୁଲ ଦେଖିଥିଲି, ଏମିତି ଗୋଟେ ଅବଜରଭେସନ କରିଦେଲେ। କିନ୍ତୁ ଇଫ ୟୁ ଥିଙ୍କ
The way the dewdrops sit on the red petals is so beautiful. It makes me feel peaceful. That is aesthetic. You are interpreting the beauty of flower. ତ କଣ କଲ ନା flower ର beauty ଟାକୁ ତମେ କଣ କଲ ନା analysis କଲ କି ହଁ କେତୋଟି ଡ୍ରପ ପଡିଥିବ ପାଣି ସେପଟରେ ହଉଛି କଣ ଗୋଲାପ ଫୁଲର ସବୁ ହଉଛି କଣ ଯେମିତି ଖିଲୁଥିବ ଆଉ ହଉଛି aesthetic ର feelings ହେଲା। ଏଠି ଦେଖ ଏଠି ଲେଖା ଏଠି ଗୋଟେ ଦେଇଛି ପିକ୍ଚର ଟେ ଧର ଗୋଟେ ହଉଛି ଫ୍ଲାୱାର ଟେ ଅଛି ଏଠି ସିଏ ଆସିକି ସେଟା ଫ୍ଲାୱାର ଟାକୁ ଦେଖିକି କେତେ ମନରେ ଭାବି ଦଉଛି ଆଉ ସେଇ ଭାବନା ଟାକୁ ତାକୁ କଣ କରୁଛି ନା ହଉଛି ପିସଫୁଲି ପିସ୍ ଦଉଛି ତାକୁ ହେଲା ପିସ୍ ଥିଙ୍କିଂ ମାନେ ଇଏ ଦଉଛି ତାକୁ ବହୁତ ଶାନ୍ତି ଦଉଛି ସେଟାକୁ ଦେଖିକି ତ ସେଇଟାକୁ ହିଁ ଆମେ କହିପାରିବା ଏସ୍ଥେଟିକ ଫିଲିଂ ହେଲା। ଆଚ୍ଛା ତାପରେ ଦେଇଛି ଆପ୍ରୋଚ କଣ ଦେଇଛି ଆପ୍ରୋଚ ଦେଇଛି କି ଥ୍ରୀ ଆପ୍ରୋଚେସ୍ ଅଫ ଏସ୍ଥେଟିକ୍ସ ଆପ୍ରୋଚେସ୍ କହିଲା ମାନେ ଦୃଷ୍ଟିକୋଣ ହେଲା ତିନିଟା ଦୃଷ୍ଟିକୋଣରେ ଆମେ ଏସ୍ଥେଟିକ୍ କୁ ଦେଖିବା। ତ philosophers look at aesthetics in three different ways: analytical approach, psychological approach, object central approach ହେଲା କଣ ଏଟା ନା ଫର୍ଷ୍ଟ ଦେଇଛି analytical approach ଯୋଉଟା କି କହିଛି this focuses on the language we use to describe art. It studies how we judge if something is good or bad using logic. କଣ ୟା ମାନେ ନା ହଉଛି ଏଥିରେ ଆମର ଯୋଉ ଏସ୍ଥେଟିକ୍ ସହିତ ଜଡିତ ଶବ୍ଦ ସବୁ ହେଲା ତା ସବୁ ଧାରଣା ଗୁଡିକୁ ଆମେ କଣ କରିବା ନା ଲଜିକାଲି ଭାବରେ ବିଶ୍ଳେଷଣ କରିବା। ଏହା କୌଣସି ଜିନିଷ ମାନେ ଭଲ କି ଖରାପ ତାର ଲାଙ୍ଗୁଏଜ ଅଫ କ୍ରିଟିସିଜମ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ ହେଲା। ଲାଙ୍ଗୁଏଜ ଅଫ କ୍ରିଟିସିଜମ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ ଯେମିତି କି ଏକ୍ସାମ୍ପଲ କଣ ହେଇପାରିବ ୟୁ ଗୋ ଟୁ ଏଠି ଦେଖ ଏକ୍ସାମ୍ପଲ ଏଇଠି ମୁଁ ଆଡ କରିପାରି ନାହିଁ ବୋଲି ଆଉ ଗୋଟେ ସ୍ଲାଇଡ ରେ ଆଡ କରିଛି ଏଇଠି ହେଲା। ଆନାଲିଟିକାଲ ଲାଙ୍ଗୁଏଜ ର ଏକ୍ସାମ୍ପଲ କଣ ୟୁ ଗୋ ଟୁ ଆନ୍ ଆର୍ଟ ଗ୍ୟାଲେରୀ ୟୁ ଡୋଣ୍ଟ ଜଷ୍ଟ ସେ ଆଇ ଲାଇକ ଇଟ ୟୁ ଆନାଲାଇଜ ଇଟ ତମେ କଣ କରିବ ଖାଲି ଗୋଟେ ଆର୍ଟ ଗ୍ୟାଲେରୀ କୁ ଯାଇଛ ସେ ଗ୍ୟାଲେରୀକୁ ଯାଇକି ତମେ ଖାଲି କହୁନ କି ହଁ ଏଇଟା ଭଲ ହେଇଛି ଖାଲି ଏତିକି କହୁନ ତୁମେ ଆନାଲାଇଜ କରୁଛ କାହିଁକି ତମକୁ ଭଲ ଲାଗିଲା। The contrast of color is bold and the symmetry is perfect. You are using logic and specific language to justify why the art is good ହେଲା। ତମେ କଣ କରିବ ନା ହଉଛି ଲଜିକ ଦେଇକି ଆନାଲିଟିକାଲ ୱେରେ ତମେ ଆପ୍ରୋଚ ତମ ଦୃଷ୍ଟିକୋଣକୁ ସେଇ ଭଙ୍ଗୀରେ ହିଁ ପ୍ରକାଶ କରିବ ସେଟାକୁ ଆମେ ଆନାଲିଟିକାଲ ଆପ୍ରୋଚ ବୋଲି କହିଥାନ୍ତି। କଣ ଏକ୍ସାମ୍ପଲ ଅଛି ଏଇଠି ଦେଖ ଏକ୍ସାମ୍ପଲ ଗୋଟେ ମାନେ ଇଏ ଦେଇଛି ଏକ୍ସାମ୍ପଲ ତ କହିଲି ସେଟାକୁ ପିକ୍ଚରାଇଜ କରିଛି ଯେମିତିକି ଆର୍ଟ ଗ୍ୟାଲେରୀକୁ ଯାଇଛି ଦେଖ ସେ ତାଙ୍କୁ ଦେଖିକି କହୁଛି the contrast of color is bold and the symmetry is perfect ତ ୱାଓ ହେଲା ବହୁତ ସୁନ୍ଦର ହେଇଛି ତ ସେଥିପାଇଁ ହିଁ ମତେ ଆର୍ଟ ଗ୍ୟାଲେରୀ ଭଲ ଲାଗିଲା। ତାପରେ ଦେଇଛି ସାଇକୋଲୋଜିକାଲ ଆପ୍ରୋଚ this focuses on human emotions. It studies how our mind and feelings respond when we have an aesthetic experiences like feeling happy or peaceful while looking at a painting ହେଲା ସେ କଣ କହିଛି ନା ଆମର ଯୋଉ ମଣିଷର ମନ ଉପରେ ଯୋଉ ଆର୍ଟ ର ପ୍ରଭାବକୁ ଅଧ୍ୟୟନ କରିବାକୁ ଆମେ ସାଇକୋଲୋଜିକାଲ ଆପ୍ରୋଚ ବୋଲି କହିଥାନ୍ତି। ଯେମିତି ଗୋଟିଏ ଆର୍ଟ ଦେଖିଲା ପରେ ଆମ ମନରେ କଣ କିପରି ରିଆକ୍ସନ ଆସିବ ବା କେମିତିଆ ରେସ୍ପନ୍ସ ଆସେ ତାର ଆମର ଆଟିଟ୍ୟୁଡ କିପରି ଚେଞ୍ଜ ହେଇଯାଏ ତାହା ହିଁ ଆମର ସାଇକୋଲୋଜିକାଲ ଆପ୍ରୋଚ କୁ ବୁଝାଏ। ଯେମିତି କି ଏକ୍ସାମ୍ପଲ କଣ ନା ଏକ୍ସାମ୍ପଲ ଗୋଟେ ୟୁ ଲିସନ ଟୁ ଏ ସଙ୍ଗ ବାଇ ଅରିଜିତ ସିଂ ତମେ କଣ କଲ ନା ଗୋଟେ ଅରିଜିତ ସିଂ ର ଗୀତଟେ ଶୁଣିଲ ତ ମ୍ୟୁଜିକ ମେକ୍ସ ୟୁ ଫିଲ୍ ସ୍ୟାଡ ଅର ନଷ୍ଟାଲଜିକ ତ କଣ କଲ ନା ହଉଛି ତମେ ଗୋଟେ ଅରିଜିତ ସିଂ ର ଗୀତଟେ ଶୁଣିଲ ଆଉ ତମକୁ ସେ କଣ କଲା ନା ମାନେ ସ୍ୟାଡ ଫିଲିଙ୍ଗସ ଦେଲା ଇଭେନ ଇଫ ୟୁ ଆର ନଟ କରେଣ୍ଟଲି ଗୋଇଂ ଥ୍ରୁ ଏ ବ୍ରେକଅପ ତମେ ଏବେ କେବେ ବି ଏବେ ସାଙ୍ଗେ ସାଙ୍ଗେ ବ୍ରେକଅପ ତମର ହୋଇନି କି କିଛି ବି ହୋଇନାହିଁ ସେମିତି କିଛି ତଥାପି ତମେ କଣ କରୁଛ ମନ ଦୁଃଖ କରିଦଉଛ ଦିସ୍ ଇଜ ଏ ମାଇଣ୍ଡ ରେସ୍ପନ୍ସ ଦ ଆର୍ଟ ଇଜ ଟ୍ରିଗରିଂ ଆନ୍ ଇମୋସନ ଷ୍ଟେଟ ଇନ ୟୁ ତ କଣ କରୁଛି ତ ଯୋଉ ଆର୍ଟ ଟା ବା ଯୋଉ ଗୀତଟା ଗୀତକୁ ହିଁ ଆର୍ଟ କୁହାଯାଉଛି ଏଠି ନା ତ ସେ ଗୀତଟା ହିଁ ତମକୁ ଟ୍ରିଗର କରୁଛି ହେଲା କଣ କରିବା ପାଇଁ ନା ଇମୋସନାଲ ଷ୍ଟେଟ ଦବା ପାଇଁ ବା ଇମୋସନାଲ ଦେଇକି ଗତି କରିବା ପାଇଁ ଏଟା ତମକୁ କଣ କରୁଛି ନା ହଉଛି ଟ୍ରିଗର କରୁଛି ଯେମିତି କି ଏକ୍ସାମ୍ପଲ ଦେଖ ଏଇଠି ଅଛି ଏଇଟା ହେଲା ତାର ହଉଛି କଣ ଫଟୋ ହେଲା ତାର କିଛି ନ ହେଇକି ମଧ୍ୟ ମନ ଦୁଃଖ ଅଛି। ତାପରେ ଆସିଲା
object center the things itself कौन एटा ना एटा philosophical study of object भी कहते हैं तो एटा कौन कहूची ना philosophers of this approach believe the Taj sorry 3 number object centered approach कौन कहूची now this focuses on the item itself. It suggests that some objects in the world are special because they have specific qualities that makes them beautiful. या माने कौन ना होची ए अप्रोच टा कहूची कि एई अप्रोच अनुसार हमर कोन ना दुनिया रे किछि निर्दिष्ट जिंस थाए हला किछि स्पेसिफिक जिंस थाए जहा को हमें कोन कहथांते ना एस्थेटिक ऑब्जेक्ट बोली कहथांते जेमिति कोन ना होछि ना प्राकृतिक भाबरे सुंदर हला आमे सेटा से वस्तु को देखू किबा न देखू आम माइंड रे रहिछि कि नाही सेटा सुंदर हेइथिबो हला एमति टाइप रो थाए तो एनालिटिकल अप्रोच रे हमें कोन करले आमे जिंसटा को देखिले खाली सुंदर बोली कहलेनी काहेकि सुंदर कौन ପାଇଁ ମୁଁ ସୁନ୍ଦର କହିଲି ତାର ଗୁଣକୁ ସବୁ ବିଶ୍ଳେଷଣ କରିକି ଆନାଲିସିସ୍ କରିକି ହିଁ ମୁଁ କହିଲି ସେଟା ଆନାଲିଟିକାଲ ଆପ୍ରୋଚ ରେ ଯାଉଛି ଯେମିତି କି ଏକ୍ସାମ୍ପଲ ମୁଁ ଦେଲି କଣ ଗୋଟେ ସୁନ୍ଦର ଫୁଲଟେ ଦେଖି ତମେ ଖାଲି କହୁନ କି ହଁ ସୁନ୍ଦରଟେ ଫୁଲଟେ ବଢିଆ ହେଇଛି ତମେ କହୁଛ କି ୱାଓ କି ବହୁତ ସୁନ୍ଦର ହେଇଛି ତାର ଯୋଉ ସ୍ମେଲ ତା ଉପରେ ଯୋଉ କଣ ନା ହଉଛି ପାଣି ଯୋଉ ଠପ ଠପ ହେଇକି ପଡିଛି ଆଉ ସେଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ମୋ ମନକୁ ପୁରା ଶାନ୍ତି ପ୍ରଦାନ କରୁଛି ଏଇଟା ହଉଛି ଆନାଲିଟିକାଲ ଆପ୍ରୋଚ ସାଇକୋଲୋଜିକାଲ ଆପ୍ରୋଚ କଣ ନା ସାଇକୋଲୋଜିକାଲ ଆପ୍ରୋଚ ହଉଛି ଯୋଉଟା କି ତମ ମାଇଣ୍ଡ କୁ ତମ ମାନେ କଣ ଫିଲିଙ୍ଗସ ଟା କଣ ହବ ନା ରେସ୍ପଣ୍ଡ କରିବ ତମ ମାଇଣ୍ଡ ଇଏରେ ତ ତମେ କଣ ଫିଲ୍ କରୁଛ ହାପି ଫିଲ୍ କରୁଛ କି ପିସଫୁଲ ଫିଲ୍ କରୁଛ କି ସାଡ୍ ଫିଲ୍ କରୁଛ ସବୁ ମାଇଣ୍ଡ ଟା ତମକୁ ଯାହା ରେସ୍ପନ୍ସ ଦବ ସେଇଟା ହଉଛି ସାଇକୋଲୋଜିକାଲ ଆପ୍ରୋଚ ଯୋଉଟା କି ହ୍ୟୁମାନ ଇମୋସନ କୁ ବୁଝାଏ ଯେମିତି କି ତମେ ମୁଁ ଏକ୍ସାମ୍ପଲ ଦେଲି କଣ ଅରିଜିତଙ୍କ ଗୀତ ଶୁଣୁଛ ତମର କିଛି ବ୍ରେକଅପ୍ ନ ହେଇଥିଲେ ମଧ୍ୟ ତମକୁ କଣ କରୁଛି ନା ହଉଛି ମନ ଦୁଃଖ ହଉଛି ତ ସେଟା ହଉଛି ସାଇକୋଲୋଜିକାଲ ଆପ୍ରୋଚ ତାପରେ ହେଲା ଅବଜେକ୍ଟ ସେଣ୍ଟର୍ଡ ଆପ୍ରୋଚ କଣ କହୁଛି ଏଟା ହଉଛି ଆଇଟମ ଇଟସେଲ୍ଫ ମାନେ ନିଜ ଆଇଟମ କୁ ନେଇକି ସେଟା ସୁନ୍ଦର ବୋଲି ଆମ ମନରେ ସେଟା ରହିଛି ହେଲା ସ୍ପେଶାଲ କିଛି କିଛି ଗୋଟେ ଗୋଟେ ଜିନିଷ ଥାଏ ଯୋଉଟା କି ନିର୍ଦ୍ଦିଷ୍ଟ ଜିନିଷ ଥାଏ ଆମେ କହିଥାନ୍ତି କି ସ୍ପେସିଫିକ ସେଇ ଜିନିଷ ଟା ବହୁତ ସୁନ୍ଦର ହେଇଥିବ ପାହାଡ ତ ସବୁବେଳେ ବହୁତ ହିଁ ସୁନ୍ଦର ତମେ କେମିତିକା ପାହାଡ କୋଉ ପାହାଡ ସେମିତି ଦେଖିବା କିଛି ବି ଜରୁରୀ ନାହିଁ ପାହାଡ ମାନେ ହିଁ ସୁନ୍ଦର ଦେଖାଯିବ ହେଲା ଏମିତି ମାଇଣ୍ଡ ରେ ଆମର ଥାଏ ଯେମିତି ଏକ୍ସାମ୍ପଲ ଏଠି ହେଇଛି ଗୋଟେ looking at the Taj Mahal, philosophers of this approach believe the Taj Mahal is beautiful because of its own specific properties. The white marble, the perfect balance, the caverns, regardless of who is looking at it. ତ ସେ କହିବା କଥା है कि ତାଜମହଲ ଟା ବହୁତ ହି ଭଲ ଲାଗେ ହେଲା ବହୁତ ହି ସୁନ୍ଦର ଏଟା ଗୋଟେ ବିଲିଫ ସମସ୍ତଙ୍କର ଅଛି କାହିଁକି କାହିଁକି ନା ସମସ୍ତେ ଭାବନ୍ତି କି ତାର ଓନ୍ ଫିଜିକାଲ ପ୍ରପର୍ଟିଜ ହିଁ ବହୁତ ହି ଭଲ ଯେମିତି ବହୁତ ହ୍ୱାଇଟ ମାର୍ବଲ ରେ ତିଆରି ହେଇଛି ପରଫେକ୍ଟ ବାଲାନ୍ସ ରେ ରଖା ହେଇକି ତିଆରି ହେଇଛି ବହୁତ ହି ସୁନ୍ଦର ସେ ଦେଖାଯିବ ମୁଁ ତାଜମହଲ ସିନା ଦେଖିବାକୁ ଯାଇନି ସେଠି ସିନା ଦେଖିନି କିନ୍ତୁ ମୁଁ ଜାଣିଥାଏ ତାଜମହଲ ବହୁତ ସୁନ୍ଦର ବୋଲି ତ ସେଟା ହେଇଯିବ ଆମର ଅବଜେକ୍ଟ ସେଣ୍ଟର ମାନେ ସେଇ ଅବଜେକ୍ଟ କୁ ନେଇକି ଆମେ କଣ ଭାବନ୍ତି ହେଲା ସେଇଟା ଯେମିତି କି ଏଇଠି ହେଇతే ତାଜମହଲ ହେଇଛି ଆମେ ଫଟୋରେ ଦେଖିକି ମଧ୍ୟ ଆମେ କହୁଛନ୍ତି କି ୱାଓ ବହୁତ ସୁନ୍ଦର ହେଇଛି ହେଲା ଏଟା ହଉଛି ଆମର 3ଟା ଆପ୍ରୋଚ ବୁଝିପାରିଲ ନା କିଛି ଡାଉଟ ରହିଲା मैम फास्ट अप्रोच टा ଫାଷ୍ଟ ଆପ୍ରୋଚ ବୁଝିପାରିଲନି ଫାଷ୍ଟ ଆପ୍ରୋଚ କହିଛି ଆନାଲିଟିକାଲ ଆପ୍ରୋଚ ହେଲା ସେ କହୁଛି କି ଦିସ୍ ଫୋକସେସ୍ ଅନ୍ ଦ ଲାଙ୍ଗୁଏଜ वी यूज ଟୁ ଡେସ୍କ୍ରାଇବ୍ ଆର୍ଟ ଏଟା ଫୋକସ କରେ କି ଆମ ଲାଙ୍ଗୁଏଜ ଟା କଣ କହୁଛି ଆଉ ଆମ ଲାଙ୍ଗୁଏଜ ଉପରେ ହିଁ ଅଧିକ ଫୋକସ କରିଥାଏ ଆମେ କେମିତି ଡେସ୍କ୍ରାଇବ କରୁଛନ୍ତି ଗୋଟେ ଆର୍ଟ କୁ ଆମେ ଖାଲି ଯେ କହିଦେବା ସୁନ୍ଦର ଦେଖାଉଛି କି ଖରାପ ଲାଗୁଛି ଖାଲି ସେଇଟା ସେମିତି କହିଲେ ହବନି ଆମେ କହିବା ଭଲ ଲାଗୁଛି ସୁନ୍ଦର ଲାଗୁଛି କଣ ପାଇଁ ଭଲ ଲାଗୁଛି କାହିଁକି ସୁନ୍ଦର ତାକୁ ମୁଁ କହିଲେ ମତେ ଖରାପ ଲାଗୁଛି କାହିଁକି ଖରାପ ଲାଗୁଛି କାହିଁକି ମୁଁ ତାକୁ ଖରାପ କହିଲି ଏଟାକୁ ଯଦି ମୁଁ ଆନାଲିଟିକାଲ ୱେରେ କିଛି ଗୋଟେ ରିପ୍ରେଜେଣ୍ଟ କରୁଛି ବା ଡେସ୍କ୍ରାଇବ କରୁଛି ତ ସେଇଟାକୁ ହିଁ ଆନାଲିଟିକାଲ ଆପ୍ରୋଚ ବୋଲି କୁହାଗଲା ଯେମିତି ଏକ୍ସାମ୍ପଲ ଦେଲି ଗୋଟେ ସୁନ୍ଦର ଗୋଟେ ଆର୍ଟ ଗ୍ୟାଲେରୀକୁ ମୁଁ ଯାଇଛି ସେଠି ଦେଖିଲି ଗୋଟେ ଫୁଲଟେ ଫୁଟିଛି ହଁ ମୁଁ କହିଲି କି ହଁ ଫୁଲଟେ ଭଲ ଲାଗୁଛି କିନ୍ତୁ କାହିଁକି ସେଟା ଭଲ ଲାଗୁଛି ତାର ସୁନ୍ଦର ସୁନ୍ଦର ପାଖୁଡା ଅଛି ରେଡ କଲର ର ପେଟାଲ ସବୁ ମତେ ବହୁତ ହି ବଢିଆ ଲାଗୁଛି ସେ ମତେ କଣ ନା ହଉଛି ହାପି ଫିଲ୍ କରଉଛି କଣ ଏମିତି କରି ହଁ ହେଲା
ମୁଁ ହଉଛି ଆନାଲିସିସ୍ କରିକି ଯଦି ମୁଁ କହୁଛି ସେଟା ଆନାଲିଟିକାଲ ଆପ୍ରୋଚ ରେ ଯିବ। ଆଉ କାହାର କିଛି ଡାଉଟ୍? ହଁ କହୁନ କୁହ। ସକାଳୁ ଉଷୁମ ପାଣି ପକେଇଦେବି ମେଡିସିନ ଫେଡିସିନ ଲଗେଇଛି ନା ଆଜି। ମ୍ୟୁଟ୍ କର। ଆଉ କିଛି କାହାର ଡାଉଟ୍ ଅଛି? ହଉ ତାପରେ କଣ ଦେଇ ଦେଖିବା କହିଛି। ତାପରେ କହିଲା aesthetic meaning and dimension and constituents. The meaning broadly it is the theory of beauty. It is not just about what is pretty but about the deep experience of art. ଖାଲି ଯେ pretty କହିଦବା ତାହା ଆମର aesthetic ହବନି। aesthetic ତାକୁ ଆମେ କହିବା ଯୋଉଟା କି ଆମର କଣ ନା ଆମ experience ତାର ଆର୍ଟ ର ଏକ୍ସପିରିଏନ୍ସ ଆମର ଏକ୍ସପିରିଏନ୍ସ କୁ ଯିଏ ହଉଛି କଣ ନା ହଉଛି ପୁରା ଏଲାବୋରେଟ କରିକି ଫିଲିଙ୍ଗସ୍ ଟା ବ୍ୟକ୍ତ କରାଏ ସେଟା ହିଁ ଆମେ ଏସ୍ଥେଟିକ୍ ବୋଲି କହିଥାନ୍ତି। ତ ଏଥିରେ ଆମର ଦେଇଛି ଦ ସବ୍ଲିମ୍ ଏ philosophy named Edmond Burke introduced the idea of sublime. କଣ ସବ୍ଲିମ୍ କଣ ବ୍ୟୁଟିଫୁଲ କଣ ଏଟା ଦେଖିବା ଟିକେ। ଦେଇଛି କି ହଉଛି ବ୍ୟୁଟିଫୁଲ is something small, smooth and pleasing. Sublime is something vast, powerful, and even a little scary, like a huge storm or a giant mountain that makes us feel wonder. ତ କଣ ସେ କହୁଛି ନା ବ୍ୟୁଟିଫୁଲ କହିଲା ମାନେ ଯାହା ଦେଖିବାକୁ ଛୋଟ ଆଉ ବହୁତ ସ୍ମୁଥ ହେଲା ବହୁତ ପ୍ଲେଜିଂ ମାନେ ହଉଛି ଶାନ୍ତିଦାୟକ ହେଲା ସେଟା ହଉଛି ଆମେ ବ୍ୟୁଟିଫୁଲ ବୋଲି କହନ୍ତି ୱାଓ ବ୍ୟୁଟିଫୁଲ ଏମିତି କରି କହନ୍ତି ଗୋଟେ ସ୍ମଲ ଜିନିଷକୁ। କିନ୍ତୁ ସବ୍ଲେମ ବୋଲି କାହାକୁ କହିବା ଯାହାକି ବହୁତ ବଡ ହେଲା ଭାଷ୍ଟ ପୁରା ଯାହା ଦେଖିଲେ ଆମର କଣ ମନରେ ପୁରା ଭୟ ସହିତ ଆଶ୍ଚର୍ଯ୍ୟ ଭାବ ଆସେ। ଯେପରି କଣ ଗୋଟେ ବିରାଟ ସମୁଦ୍ର ର ବଡ ଢେଉ ଏସବୁ ଦେଖିଲେ ଆମକୁ ବହୁତ ସୁନ୍ଦର ବି ଲାଗେ ବହୁତ କଣ ନା ହଉଛି ବଡ ବି ଲାଗେ ବହୁତ ପାୱାରଫୁଲ ବି ଲାଗେ ବହୁତ ଡର ବି ଲାଗେ ବହୁତ ସାରା ଏମିତି ଲାଗେ। ତ ସେଇ ଫିଲିଙ୍ଗସ୍ କୁ ସବ୍ଲାଇମ ବୋଲି କୁହାଯାଏ। ଆଉ ବ୍ୟୁଟିଫୁଲ କହିଲା ମାନେ ଗୋଟେ ସ୍ମଲ ଛୋଟ ଜିନିଷଟା ଗୋଟେ ସୁନ୍ଦର ଦେଖା ଯାଉଥିବ ତାକୁ ଆମେ ବ୍ୟୁଟିଫୁଲ ବୋଲି କହନ୍ତି। ଏଟା ଏକ୍ସାମ୍ପଲ ଦେଇଛି ଦିସ୍ ଇଜ ଅ ଭ୍ୟାରି କମନଲି ଏଟା କଣ ଦେଇଛି ନା ହଉଛି ବ୍ୟୁଟିଫୁଲ ଏ ସ୍ମଲ କଲରଫୁଲ ବଟରଫ୍ଲାଏ or a flower it is କଣ ନା delicate smooth and makes you feel happy। ଗୋଟେ ବଟରଫ୍ଲାଏ ଟେ ଅଛି ଆଉ ହଉଛି ସେ କଣ କଲରଫୁଲ ବଟରଫ୍ଲାଏ ଟେ ଫ୍ଲାୱାର ଉପରେ ବସିଛି ଏଟା ତମକୁ ଗୋଟେ ସ୍ମୁଥ ସୁନ୍ଦର ଲାଗୁଛି ଗୋଟେ ଛୋଟ ଜିନିଷଟେ ମୁଁ କହୁଛି କି ବ୍ୟୁଟିଫୁଲ ବୋଲି। ସବ୍ଲାଇମ ବୋଲି କହିଲେ massive thornstone or the Himalayas. It is so huge and powerful that it makes you feel small. It is mix of away and fear। ତ କଣ କହିଲା ଦେଖ ଏ ବ୍ୟୁଟିଫୁଲ ଆମେ କହୁଛନ୍ତି ଗୋଟେ ସୁନ୍ଦର ଫୁଲ ଉପରେ ଗୋଟେ ପ୍ରଜାପତି ଟେ ବସିଛି ଆମେ କହୁଛନ୍ତି ୱାଓ ବ୍ୟୁଟିଫୁଲ ବୋଲି। କିନ୍ତୁ ହଁ ଏଇଟା ବି ଦେଖ ଏଇଟା ବି ସେଇଆ ଦ କଲରଫୁଲ ଫ୍ଲୋଟର ଏ ସ୍ମଲ ଡେଲିକେଟ କ୍ରିଏଚର ଅଫ ସ୍ମୁଥ ଭାଇବ୍ରାଣ୍ଟ କଲର ଦ୍ୟାଟ ବ୍ରିଙ୍ଗ ସେନ୍ସ ଅଫ ଲାଇଟ ହେଟେଡ ହାପିନେସ ଫୋକସ ଅନ ଡେଲିକେଟ ସିମେଟ୍ରି। ତମେ ତାକୁ ଦେଖିକି ବହୁତ ସୁନ୍ଦର ଲାଗୁଛି ତମେ ଫିଲ୍ କରୁଛ କି ସୁନ୍ଦର ବୋଲି ସେଟାକୁ ଆମେ କଣ କହିଥାନ୍ତେ ନା ହଉଛି ବ୍ୟୁଟିଫୁଲ ବୋଲି କହିଥାନ୍ତେ। ତ ସବ୍ଲାଇମ କାହାକୁ ବୋଲି କହିବା ନା ପୁରା ଅପୂର୍ବ ଯୋଉଟା ତମକୁ ଲାଗିବ ହେଲା ସମଥିଙ୍ଗ ଭାଷ୍ଟ ପାୱାରଫୁଲ ହେଲା ତାକୁ ଆମେ କହିବା କଣ ସବ୍ଲାଇମ। ଯୋଉଟା କି ବହୁତ ମାନେ ଆଶ୍ଚର୍ଯ୍ୟଜନକ ଜନିତ କରିଦେଲା ଭଳିଆ ସୌନ୍ଦର୍ଯ୍ୟ ଆଉ କଣ ହେଲା। ବୁଝିପାରୁଛ ଟି? ହୁଁ Yes, ma'am. Yes, madam. ତାପରେ କହିଛି aesthetic dimension of experiences practical versus aesthetic the three example କଣ ଦେଇଛି ଦେଖିବା aesthetic dimension of experience ମାନେ ଅନୁଭୂତିର କଣ କଣ ସବୁ ଦିଗ ରହିଛି ହେଲା ଗୋଟେ ପ୍ରାକ୍ଟିକାଲ aesthetic versus aesthetic ଅଛି। ତ ପ୍ରାକ୍ଟିକାଲ ଥିଙ୍କିଙ୍ଗ ଯୋଉଟା ଦେଇଛି ପ୍ରାକ୍ଟିକାଲ ଥିଙ୍କିଙ୍ଗ କଣ ନା ଲେଖିଛି କି this three sorry tree this tree has a lot of wood. I can cut it to make a chair.
ଫୋକସ୍ ଅନ୍ ୟୁଜ୍। ପ୍ରାକ୍ଟିକାଲ ଥିଙ୍କିଂ କହିଲା ମାନେ ପ୍ରାକ୍ଟିକାଲ ଥିଙ୍କିଂ କଣ ଆଉ ଏସ୍ଥେଟିକ୍ କଣ ହେଲା, ଏଇ ଦିଟା ଭିତରେ ମାନେ ଡିଫରେନ୍ସ କଣ ଦେଇଛି ସେଥିରେ ଲେଖିଛେ। ଯଦି ଆମେ ପ୍ରାକ୍ଟିକାଲ ଥିଙ୍କିଂ ରେ ଦେଖିବା ତାହେଲେ ଗୋଟେ ଟ୍ରି ଟାକୁ ଦେଖିକି ମୁଁ ଭାବିବି କି ଏଇ ଟ୍ରି ଟା ବହୁତ ବଡ ହେଇଛି, ପୁରା ମୋଟା ହେଇଛି, ମୁଁ ତାକୁ ଯଦି କାଟିବି ତାହେଲେ ମତେ ବହୁତ ସାରା କାଠ ମିଳିବ ଆଉ ସେ କାଠରେ ମୁଁ ଚେୟାର ତିଆରି କରିପାରିବି। ଏଟା ଫୋକସେସନ ୟୁଜ, କଣ ୟୁଜ କରିପାରିବି ମୁଁ ସେଇଥିରେ ଫୋକସ କରୁଛି ପ୍ରାକ୍ଟିକାଲ ଥିଙ୍କିଂ ଟା। ଏସ୍ଥେଟିକ୍ ଥିଙ୍କିଂ ଟା କୋଉଥିରେ ଫୋକସ କରୁଛି ନା ଲୁକ୍ ଆଟ୍ ହାଉ ଦ ସନଲାଇଟ ଫିଲ୍ଟର ଥ୍ରୋ ଦ ଗ୍ରୀନ ଲିଭ୍ସ ଇଟ୍ ଲୁକ୍ସ ଲାଇକ୍ ଗୋଲ୍ଡ। ଫୋକସ ଅନ୍ ବିୟୁଟି, ଯୋଉଠି ଆମର ଫୋକସ ବିୟୁଟି ଉପରେ ହଉଛି ସେଟାକୁ ଏସ୍ଥେଟିକ୍ ଥିଙ୍କିଂ ବୋଲି କହିବା। ଯୋଉଠି ଆମର ଫୋକସ ଅନ୍ ୟୁଜ ଉପରେ ହଉଛି ତାକୁ ଆମେ ପ୍ରାକ୍ଟିକାଲ ଥିଙ୍କିଂ ବୋଲି କହିବା। ଯେମିତି ଏଥରକ ଏକ୍ସାମ୍ପଲ ଦେଇଛି, ଯେତେବେଳେ ମୁଁ ଦେଖୁଛି ଏସ୍ଥେଟିକ୍ ଦ ଫିଲ୍ଡ ଅଫ ବିୟୁଟି, ଏସ୍ଥେଟିକ୍ ଡାଇମେନସନ ଏକ୍ସପିରିଏନ୍ସେସ୍ କଣଟେ ପ୍ରାକ୍ଟିକାଲ ଡାଇମେନସନ ସହିତ ଦେଖିଲେ ଏଇଠି ଦେଖ ଇଏ ହଉଛି କଣ ଗଛ କାଟୁଛି, କାଟିକି ସେ ଭାବୁଛି କି ହଁ ମୁଁ ଏଠି କେମିତି କଣ ଗୋଟେ ହେଇ ଚେୟାର କରିପାରିବି, ଏମିତି ହେଲା କେତେ କାଠ ମୁଁ ବାହାର କରିପାରିବି ଏ ଗଛରୁ, ଏଇ ସବୁ ଭାବିକି ସେ ଭାବୁଛି ଆଉ ଫୋକସ ଅନ୍ ୟୁଜ ଉପରେ ଏଟା କରୁଛି। ଏଠି ଦେଖ ସେ କଣ କରୁଛି ନା ହଉଛି ତା ବିୟୁଟି ଟାକୁ ଦେଖୁଛି କି ହଉଛି କେମିତି ସୂର୍ଯ୍ୟ କିରଣ ସବୁ ପଡୁଛି ଗଛ ଉପରେ, କେମିତି ଗୋଟେ ହଉଛି ଗୋଲ୍ଡ ଭଳିଆ ଦେଖା ଯାଉଛି, ଏତେ ସୁନ୍ଦର ଲାଗୁଛି। ସେ ସୌନ୍ଦର୍ଯ୍ୟ ଉପରେ ହିଁ କଣ ହେଇଛି ମାନେ ହଉଛି ପୁରା ଭାସି ଯାଇଛି। ତ ସେଇଟାକୁ ସେ ଦେଖୁଛି, ସେଟାକୁ ଏସ୍ଥେଟିକ୍ ଥିଙ୍କିଂ ବୋଲି କୁହାଗଲା ବା ଏସ୍ଥେଟିକ୍ ଡାଇମେନସନ୍ସ ବୋଲି କୁହାଗଲା। ୟାକୁ ପ୍ରାକ୍ଟିକାଲ ଡାଇମେନସନ ବୋଲି କୁହାଗଲା ବା ପ୍ରାକ୍ଟିକାଲ ଥିଙ୍କିଂ ବୋଲି କୁହାଗଲା। ହେଲା, ବୁଝିପାରିଲ? ହଁ, ଆଉ ଗୋଟେ ଥିଲା ଏଲିଗେନ୍ସ। ହେଲା, ଏଲିଗେନ୍ସ କଣ କହିଲ, ଯେମିତି କି ଲେଖିଛି କହନ୍ତିନି ମୋର ଏଲିଗେନ୍ସ ମାନେ ବହୁତ ସୁନ୍ଦର ଦେଖାଯାଉଛି ବୋଲି ଆମେ କୁହନ୍ତି, ସେଟା କଣ ନା ଏ ପର୍ସନ ୱେରିଂ ଏ ସିମ୍ପଲ ୱେଲ୍ ଫିଟେଡ ଶାଢୀ ଅର ସୁଇଟ୍ ୱିଥ ଏ କ୍ଲିନ୍ ଡିଜାଇନ, ଇଟ୍ ଇଜ ନଟ୍ ଲାଉଡ ଅର କଲରଫୁଲ ବଟ୍ ଇଜ ଲୁକ୍ସ କ୍ଲାସି ଆଣ୍ଡ ଏଲିଗାଣ୍ଟ। ହେଲା, ଏଲିଗାଣ୍ଟ ମାନେ ବହୁତ ସୁନ୍ଦର ଯୋଉଟା କି ଆମେ କୁହନ୍ତି। ବିୟୁଟି ବୋଲି କହିବା ଆଉ ଗୋଟେ ଏଲିଗାନ୍ସ ବୋଲି ଆମେ କୁହନ୍ତି। ବିୟୁଟି କହିଲା ମାନେ ସୌନ୍ଦର୍ଯ୍ୟକୁ ବୁଝାଯାଏ, ଯୋଉଟା କି ଏସ୍ଥେଟିକ ର ଗୋଟେ ମୁଖ୍ୟ ଅଂଶ ବୋଲି କୁହାଯାଏ, ଯୋଉଟା କି ଆମର କଣ କହିଥାନ୍ତି ନା ନ୍ୟୁରୋ ଏସ୍ଥେଟିକ ଷ୍ଟଡିଜ ବୋଲି କହିଥାନ୍ତି ବିୟୁଟିକୁ। ହେଲା, ଆଉ ସବଜେକ୍ଟିଭ ଏକ୍ସପିରିଏନ୍ସ ବୋଲି କହିଥାନ୍ତି ବିୟୁଟିକୁ, ଯୋଉଟା କି ଆମକୁ କଣ ନା ବ୍ୟକ୍ତିଗତ ଅନୁଭୂତି କଣ ଅଛି ସେଇଟାକୁ ହିଁ ଆମେ ଜାଣିବା ପାଇଁ ଗୋଟେ କୁହନ୍ତି ବିୟୁଟି। ଏଲିଗାନ୍ସ କହିଲେ ମାନେ ଏଟା ଗୋଟେ ଭିଜୁଆଲ ଏସ୍ଥେଟିକ। ହେଲା, ଭିଜୁଆଲ ଏସ୍ଥେଟିକ ପାଇଁ ଆମର ବ୍ୟବହାର ହୁଏ। ଆମେ କହନ୍ତିନି କି ଏଲିଗାନ କ୍ଲୋଥେସ, ଏଲିଗାଣ୍ଟ କାର, ହେଲା ମାନେ ହଉଛି କଣ ସୁନ୍ଦର ଗୋଟେ କଣ ଘର, ଚମତ୍କାର ଗୋଟେ କାରଟେ, ଏଟାକୁ ଆମେ କଣ ଡିଜାଇନ କୁ ନେଇକି ଆମେ କଣ ଏଲିଗାଣ୍ଟ କରିକି ବ୍ୟବହାର କରିଥାନ୍ତି, ସେମାନେ ୟୁଜ କରିଥାନ୍ତି। ହେଲା, ଆମେ ଯେମିତି କହୁଛନ୍ତି ଗୋଟେ ଶାଢୀ କି ସୁଟ ରେ ଗୋଟେ କ୍ଲିନ ଡିଜାଇନ ରେ, ଆଉ ସେ ବେଶୀ କ୍ଲାଉଡି ନାହିଁ କି ବେଶୀ କଲରଫୁଲ ନୁହେଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆଉ କ୍ଲାସୀ ଲାଗୁଛି, ଗୋଟେ ଏଲିଗାଣ୍ଟ ଲୁକ୍ ଆସୁଛି, ଏମିତି କୁହନ୍ତି। ତ ସେଇଠି ହିଁ ଆମେ ଏଲିଗାନ୍ସ ୱାର୍ଡ ଟା ୟୁଜ କରିଥାନ୍ତି। ହେଲା, a person wearing a simple well fitted saree or sweater for clean design is not loud or colorful but is look classy and elegant। ଯେମିତି କି ଏଇଠି ଦେଖ, ହେଲା କୌଣସି ପ୍ରକାର ବେଶୀ ଏଠି ଝାକାମାକା ହେଇନି, ଝାଲାମାଲା ହେଇନି, ଏଠି ପୁରା ସିମ୍ପଲି ଗୋଟେ ଜଣେ ଶାଢୀ ପିନ୍ଧିଛି, ପୁରା ସିମ୍ପଲ, କିଛି ବି ଡିଜାଇନ ଫିଜାଇନ ବେଶୀ ହେଇନି, କିନ୍ତୁ ତଥାପି ପୁରା କଣ ଲାଗୁଛି ଏଲିଗାଣ୍ଟ ଲୁକ୍ ଆସୁଛି। ହେଲା, ଫୋକସେସନ କ୍ୱାଲିଟି। ହେଲା, ଏଠି ଆମେ ଦେଖୁଛନ୍ତି କି ହଉଛି ସେ ଗୋଟେ ଯୋଉ ଜେଣ୍ଟଲମ୍ୟାନ ଜଣେ ପିନ୍ଧିଛନ୍ତି, ସେ ପୁରା କ୍ଲିନ ଲାଇନ ର କୌଣସି ପ୍ରକାର କୋଚା ମୋଚା ନାହିଁ, ପୁରା କ୍ଲିନ, ପୁରା କୌଣସି ପ୍ରକାର ବି ଇଏ ନାହିଁ, ବଢିଆ ଲାଗୁଛି। ତ ସେଠି ବି ଆମେ କହିପାରିବା ଗୋଟେ ଡିଜାଇନ କୁ ନେଇକି କଣ ଏଲିଗାଣ୍ଟ